ସମସ୍ତେ ତ ଜାଣିଥିବେ ଗତକାଲି ଶିବରାତ୍ରି ଜାଗର ଥିଲା। ଯେହେତୁ ଉପାସ ଫପାସ ଟିକେ କରାହେଇଥିଲା, ତ ପଖାଳ ଟିକେ ନ ଖାଇଲେ ମନ ଶାନ୍ତି ହେବନି କି ପେଟ ବି ଶାନ୍ତି ହେବନି। ସେଥିପାଇଁ ଆମର ଆଜି ପଖାଳ ପାଗ ଚାଲିଛି। ସେ ସବୁବେଳେ କମଳା ଚିପୁଡ଼ିକି ଖାଇଲାଣି ମୋ ପୁଅ। ହଉ, ଆମେ ଖାଇସାରୁ, ପ୍ରବଳ ଭୋକ ବି ଲାଗିଲାଣି। ଖାଇବା ମେନ୍ୟୁରେ ଅଛି ପଖାଳ। ଏଇଟା ଆମର ଆଳୁ, ବଡ଼ି ଆଉ ରସୁଣ ଦେଇକି ଏଇଟା ଗୋଟେ ଦଳା ହେଉଛି। ଏପଟେ ଆମର ପାମ୍ପଡ଼ ଆଉ ବଡ଼ି ରଖା ହେଇଛି ଖାଇବା ପାଇଁ। ଆଉ ଏଇଟା ହେଉଛି ଆମର କିଶୋର ପୋଡ଼ାବ ପୋଇ ପତ୍ର, ପିଆଜ ପତ୍ର, ପୋଇ ପତ୍ର ମିଶିକି ପୋଇ ପତ୍ର ବରା। ପୋଇ ପତ୍ର ଆଉ ପିଆଜ ପତ୍ର ମିଶିକି ଏଇଟା ଗୋଟେ ବରା କରାହେଇଛି। ଆଉ ଏଇଟା ହେଉଛି ଆମର ପୁରା କଞ୍ଚା ନାଡ଼ିଆ ଆଳୁ ଭଜା। କେଉଁମାନଙ୍କୁ ଦରସିଝା ଆଳୁ ଭଜା, ହଁ, କେଉଁମାନଙ୍କୁ ଦରସିଝା ଆଳୁ ଭଜା ଭଲ ଲାଗେ କହିବେ। ଆଉ ଏଇଟା ଆମର ହେଉଛି ସେଉ ଆଉ ପିଆଜ ଦେଇକି ଛେଚା ହେଇଛି। ଏପଟେ ଶୁଖିଲା ଲଙ୍କା ବି ଛଣା ହେଇଛି। ଏଠି ଫୁଲକୋବି, ବିନ୍ସ, ଆଳୁ ଭଜା। ଏଇଟା କଲରା ଆଳୁର ଗୋଟେ ଚିପ୍ସ। ଏଇଟା ହେଉଛି ଶିମ୍ବ ଆଳୁ ବଡ଼ି ଦେଇକି ରାଇ କରାହେଇଛି। ଆମର ହେଉଛି ଆଜି ଖାଇବା ମେନ୍ୟୁରେ ଏଇଗୁଡ଼ା ସବୁ ଅଛି। କାଲି ଯେହେତୁ ଥିଲା ଶିବରାତ୍ରି ଜାଗର ଥିଲା, ତ ସେଥିପାଇଁ ଆଜି ତ ଟିକେ ପଖାଳ ପାଗଟା ନ ଖାଇଲେ ତ ଭଲ ଲାଗିବନି, ପେଟ ଶାନ୍ତି ହେବନି କି ମନ ବି ଶାନ୍ତି ହେବ ନାହିଁ। ଆଉ ଆଜି ଆମ ଭଳିଆ କେଉଁ କେଉଁମାନେ ପଖାଳ ଖାଇଛନ୍ତି, ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଆମ ଦୋଳୁଛନ୍ତି, ତୁରାଣି ଟିକେ ଦେଇଦିଅ ବୋଉ। ଆଉ ଗୋଟେ ପିଲା, ଆମେ ଏଠି ଖାଇଲା ବେଳକୁ ସେ ତାର ସେପଟେ କମଳାକୁ ଚିପିଡ଼ିକି ତା ରସକୁ ଗିନାରେ ଦେଉଛି, ଥରେ ଖାଉଛି, ଗିନାରେ ଦେଉଛି, ଥରେ ଖାଉଛି।